ଓଡ଼ିଶାରୁ ବିଜେପିର ରାଜ୍ୟସଭା ପ୍ରାର୍ଥୀ ନେଇ ବିଶେଶ୍ୱର ଟୁଡୁଙ୍କ ବଡ଼ ବୟାନ କହିଲେ ମମତା ମହନ୍ତଙ୍କ ଫର୍ମୁଲାରେ ସୁଜିତ କୁମାରଙ୍କୁ କରାଯାଇପାରେ ଚୟନ। ଏବେ ଚର୍ଚ୍ଚା ମମତା ଓ ସୁଜିତଙ୍କ ପରେ ବିଜେଡି ଛାଡ଼ିବେ ଆଉ କେଉଁ ସାଂସଦ। 2026ରେ ରାଜ୍ୟସଭା ନିର୍ବାଚନ ପୂର୍ବରୁ ଆଉ ଦୁଇ ଉପନିର୍ବାଚନ ପାଇଁ ରହିଛି ସୁଯୋଗ। 6ଟି ଖାଲି ଥିବା ରାଜ୍ୟସଭା ଆସନରେ ଉପନିର୍ବାଚନ ପାଇଁ ଆଜିଠାରୁ ଆରମ୍ଭ ହୋଇଛି ନାମାଙ୍କନ ପ୍ରକ୍ରିୟା। ଏହି 6ଟି ଆସନ ମଧ୍ୟରେ ରହିଛି ଓଡ଼ିଶାରୁ ଗୋଟିଏ। ସୁଜିତ କୁମାର ବିଜେଡି ସହ ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେବା ପରେ ଏହି ଆସନଟି ଖାଲି ହୋଇଥିଲା। ସୁଜିତ କୁମାର ଇତିମଧ୍ୟରେ ବିଜେପିରେ ବିଧିବଦ୍ଧ ଭାବେ ଯୋଗ ଦେଇସାରିଛନ୍ତି। 2026 ଏପ୍ରିଲ 2ରେ ତାଙ୍କର କାର୍ଯ୍ୟକାଳ ସରିଥାନ୍ତା, ଅର୍ଥାତ୍ ଏବେ ଯିଏ ସୁଜିତଙ୍କ ସ୍ଥାନରେ ନିର୍ବାଚିତ ହେବେ ସେ ଆଉ ପ୍ରାୟ ବର୍ଷେ 4 ମାସ ପାଇଁ ସଦସ୍ୟ ରହିବେ। ଓଡ଼ିଶାରୁ ଗୋଟିଏ ଆସନ ପାଇଁ ଉପନିର୍ବାଚନ ହେଉଥିବା ବେଳେ ସଂଖ୍ୟା ଦୃଷ୍ଟିରୁ ବିଜେପି ଭାଗରେ ପଡ଼ିବ ଏହି ଆସନ। ତେଣୁ ବିଜେପି କାହାକୁ କରିବ ରାଜ୍ୟସଭା ପ୍ରାର୍ଥୀ, ନା ମମତା ମହନ୍ତଙ୍କ ପରି ସୁଜିତଙ୍କୁ ହିଁ ଖାଲି ଥିବା ସ୍ଥାନରେ ରାଜ୍ୟସଭା ପଠାଇବ, ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଏହାରି ଭିତରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କ ବୟାନ ଆଣିଛି ନୂଆ ଟ୍ୱିଷ୍ଟ। ଆପଣ ବିଗତ ଦିନରେ ବି ଦେଖିଥିବେ, ଯିଏ ଆମର ବିଜେଡିରୁ ଆସିଲେ ମମତା ମହାନ୍ତ, କିନ୍ତୁ ପାର୍ଟି ନିର୍ଣ୍ଣୟ କଲା ଯେ ତାଙ୍କୁ ହିଁ ରିପିଟ୍ କରାଯିବ। ସେଇଥିପାଇଁ ନୋଟିଫିକେସନ୍ ପରେ ସେ ନୋମିନେସନ୍ କଲେ ଏବଂ ସର୍ବସମ୍ମତିକ୍ରମେ ସେ ପୁଣି ପୁନର୍ବାର ସେଇ ଜାଗାକୁ ଗଲେ। ଯେହେତୁ ଆକ୍ଚୁଆଲି ଏଇଟା ଗୋଟେ ମିଡ଼୍ ଟର୍ମ ଯଦି ଆମେ କହିପାରିବା, ଡ୍ୟୁରେସନ୍ ସରିନାହିଁ, କେବଳ ପାର୍ଟି ପରିବର୍ତ୍ତନ କରିଥିବା କାରଣରୁ, ଠିକ୍ ସେଇଭଳିଆ ସୁଜିତ କୁମାର ମଧ୍ୟ ସେଭଳିଆ ପରିସ୍ଥିତିରେ ସେ ଏଠିକି ଆସିଛନ୍ତି। ତେଣୁ ମୁଁ ଭାବୁଛି ପାର୍ଟି ନିଶ୍ଚିତ ଭାବରେ ସେଇ ଫର୍ମୁଲାରେ ହିଁ ସେ ସୁଜିତ କୁମାରଙ୍କୁ ହିଁ ସେ ତାଙ୍କୁ ପଠେଇବେ ବୋଲିକି ମୋର ଯେତିକି ବିଶ୍ୱାସ ଅଛି। 2024 ନିର୍ବାଚନରେ ବିଜେଡି ଲୋକସଭାରେ ଖାତା ଖୋଲିପାରିନଥିବା ବେଳେ 9 ରାଜ୍ୟସଭା ସାଂସଦଙ୍କ ବଳରେ ସଂସଦରେ ନିଜ ଉପସ୍ଥିତି ଜାହିର କରୁଥିଲା ବିଜୁ ଜନତା ଦଳ। ତେବେ ସେଥିରୁ 2 ଜଣ ବିଜେଡି ଛାଡ଼ିବା ପରେ ଦଳର ଆସନ ସଂଖ୍ୟା 7କୁ ଖସି ଆସିଛି। ଏହି ଆସନ ଜିତିବା ସହ ଓଡ଼ିଶାରୁ ବିଜେପିର ରାଜ୍ୟସଭା ସାଂସଦଙ୍କ ସଂଖ୍ୟା 3ରେ ପହଞ୍ଚିବ। ମମତା ଓ ସୁଜିତଙ୍କ ଠାରୁ ଆରମ୍ଭ ହୋଇଥିବା ଟ୍ରେଣ୍ଡରେ ଆଗକୁ କାହା ପାଳି ତାକୁ ନେଇ ଏବେ ଚର୍ଚ୍ଚା। ଓଡ଼ିଶାରେ 2026 ଏପ୍ରିଲରେ 4ଟି ଆସନ ଖାଲି ହେବ। ଯଦି ଏହା ପୂର୍ବରୁ ଆଉ କେହି ସାଂସଦ ବିଜେଡି ଛାଡ଼ନ୍ତି ଆଉ 2ଟି ଉପନିର୍ବାଚନ ପାଇଁ ରହିଛି ସୁଯୋଗ। ନିଜ ରାଜ୍ୟସଭା ସାଂସଦଙ୍କ ଭାଡ଼ି ଖାଲି ହେଉଥିବା ଦେଖି ବିଜେଡି ନେତା ଔଷଧ ବିକଳରେ ତାଟିଆ କାମୁଡ଼ିଥିବା ବେଳେ ବିଜେପି ରଖିଛି ଜବାବ। ଗୋଟେ ଉଦାହରଣ ଏମାନେ ସୃଷ୍ଟି କରୁଛନ୍ତି ଯେ ଅନ୍ୟକୁ ପ୍ରଲୋଭନ ଦେଖିକି ଆମେ ଦଳରେ ସାମିଲ କରିବା, ପୁଣି ପରବର୍ତ୍ତୀ ସମୟରେ ସେମାନଙ୍କୁ ନେଇକରି ପୁଣି ଆଉ ରାଜ୍ୟସଭାକୁ ପଠାଇବା। ଆପଣମାନେ ଦେଖନ୍ତୁ, ପ୍ରତି ମାନେ 3 ମାସ 2 ମାସ ଅନ୍ତରରେ ସେମାନେ ଗୋଟେ ଗୋଟେ ପ୍ରାୟୋଜିତ କରିକରି ସେଇଟା କରୁଛନ୍ତି। ତେଣୁ ଏହି ପ୍ରକାର ଗୋଟେ ମାନେ ରାଜନୀତି କିମ୍ବା ଗଣତନ୍ତ୍ରରେ ଶୋଭନୀୟ ନୁହେଁ। 2 ଦିନ ଭିତରେ ଆମେ ଆମର ପ୍ରାର୍ଥୀ ଚୟନ କରିକି ଫାଇନାଲ୍ କରିବୁ, ଆପଣମାନେ ଜାଣିବେ, ପୂର୍ବରୁ ଆମେ ଆପଣମାନଙ୍କୁ ଜଣାଇଦେବୁ, ଟିକେ ଧୈର୍ଯ୍ୟ ଧରନ୍ତୁ। ଶୁଣନ୍ତୁ, ସେଟା ତ ଫାଇନାଲ୍ ହେଇନି କିଛି, ଫାଇନାଲ୍ ହେଲା ପରେ ଆପଣଙ୍କୁ ଜଣାଇବୁ। ଆମର ଦଳର ସଂଗଠନ ବଢ଼ାଯାଉଛି, ତାଙ୍କର ଦଳର ଅଭ୍ୟନ୍ତର ବେପାରକୁ ଆମେ ପଶୁନୁ। 10 ଡିସେମ୍ବରରେ ରାଜ୍ୟସଭା ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ଥିବା ବେଳେ ଯଦି ଏକାଧିକ ପ୍ରାର୍ଥୀ ରହିବେ, 20 ଡିସେମ୍ବର ହେବ ଭୋଟ। ବ୍ୟୁରୋ ଇନପୁଟ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।